ନମସ୍କାର, ମୁଁ ବାସ୍ତୁ ପବିତ୍ର ମହାରଣା। ମୁଁ ଆପଣଙ୍କୁ ଆଜି ବାସ୍ତୁଶାସ୍ତ୍ରରେ ବା ଜାଗା ଉପରେ ଜଳର ସ୍ଥାନ ବିଷୟରେ ଆପଣଙ୍କୁ କହିବି। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଜଳ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରତ୍ୟେକ ବାସଗୃହରେ ବି ମଧ୍ୟ ଜଳର ସ୍ଥାନ ବହୁତ ବଡ଼ କାମ କରିଥାଏ। ଯଦି ଆପଣ ଆପଣଙ୍କ ଜାଗାରେ ଯଦି ଜଳର ସ୍ଥାନ ଭୁଲ ଜାଗାରେ ରହିଲା, ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଆଜି ବାସ୍ତୁଶାସ୍ତ୍ର ମତରେ ଜଳର ସ୍ଥାନ କେଉଁ ଜାଗାରେ ରହିବା ଦରକାର, ତାହା ଆପଣଙ୍କୁ କହିବି। ଆପଣଙ୍କୁ ଏଇ ଚିତ୍ରଟିକୁ ଦେଖାଉଛି। ଏ ଚିତ୍ରଟିକୁ ଆପଣ ଭଲ ଭାବେ ଦେଖନ୍ତୁ। ଏ ଚିତ୍ରରେ ମୁଁ ଦର୍ଶେଇଛି ଚାରୋଟି ଦିଗ। ଗୋଟେ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏ ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆପଣଙ୍କୁ ବତେଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ମୁଁ ଆପଣଙ୍କୁ ପୂର୍ବ ଉତ୍ତର କୋଣରୁ ଦକ୍ଷିଣ ପଶ୍ଚିମ ଦିଗକୁ ଗୋଟେ ଗାର କାଟିଛି। ଏ ଗାରର ଅର୍ଥ ଏଇଆ ଯେ ଗୋଟେ ବାସ୍ତୁ ପୁରୁଷକୁ ଯେଉଁ ଭୂମି ଉପରେ ବା ଆପଣଙ୍କ ଜାଗାରେ ସ୍ଥାନ ଦେବେ, ତାର ମୁଣ୍ଡଟି ରହିବ ଉତ୍ତର ପୂର୍ବ କୋଣରେ, ତା ଗୋଡ଼ଟି ରହିବ ପଶ୍ଚିମ ଦକ୍ଷିଣ କୋଣରେ। ତ ଆପଣ ଜଳର ଜାଗାଟା କୋଉଠି ରଖିବେ? ଜଳର ଜାଗା ଯଦି ଆପଣ ଦେଖିବା ପାଇଁ ଚାହିଁବେ ବା ଜଳର ସଠିକ ସ୍ଥାନ ହେଉଛି, ସମସ୍ତଙ୍କ ଜଣାତରେ ସେଟା ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଯୋଉ ଜଳର ଜାଗା ରଖାଯାଏ, ସମସ୍ତେ କଣ ମୁଣ୍ଡରେ କିନା ଜଳର ସ୍ଥାନଟିକୁ ରଖନ୍ତି ବା ବୋରୱେଲ ଖୋଳନ୍ତି। ସେଟା ଆପଣଙ୍କ ପାଇଁ ଖରାପ। କୌଣସି ସମୟରେ ଐଶାନ୍ୟ କୋଣରେ ଜଳର ସ୍ଥାନ ରଖାଯିବ ନାହିଁ। କୋଣରେ ରହିବ, କିନ୍ତୁ ଏହି ଗାର ଉପରେ କେବେ ବି ରହିବ ନାହିଁ। ଏ ଗାର ଉପରେ ରହିଲେ ସେଟା କଣ ହବ ନା, ବାସ୍ତୁ ପୁରୁଷର ମୁଣ୍ଡରେ ବୋରୱେଲ ଖୋଳାଯିବ। ଯଦି ଆପଣଙ୍କ ମୁଣ୍ଡରେ ଗୋଟିଏ କଣା କଲେ ଯେମିତି ଆପଣଙ୍କ ମୁଣ୍ଡରେ ପ୍ରଭାବଟା ପଡ଼ିବ, ସେମିତି ବାସ୍ତୁ ପୁରୁଷ ମୁଣ୍ଡରେ କଣା କଲେ ଘର ଉପରେ ତାର ପ୍ରଭାବଟା ଠିକ ସେହିପରି ପଡ଼ିବ। ସେଥିପାଇଁ ଏ ଗାରକୁ ଗୋଟିଏ ପକେଇବେ ଆପଣଙ୍କ ଜାଗାରେ। ପୂର୍ବ ଉତ୍ତର କୋଣର ଯୋଉ ଗାରଟି ମାରିବେ, ସେ ଗାରର ମିନିମମ୍ 6 ଇଞ୍ଚ ଏପଟ ସେପଟ ଆପଣଙ୍କ ଜଳର ସ୍ଥାନ ରଖିପାରିବେ। ସେଟା ପୂର୍ବ ପଟକୁ ହଉ କିମ୍ବା ଉତ୍ତର ପଟକୁ ହଉ। ଯଦି ପୂର୍ବ ପଟେ ରହିଲେ ଘରରେ ଆଧ୍ୟାତ୍ମିକ ଚେତନା ଶକ୍ତି ବଢ଼ିବ, ଉତ୍ତର ପଟେ ରହିଲେ ଆପଣଙ୍କ ଘରରେ ଧନର ପ୍ରାପ୍ତି ବଢ଼ିବ। ତ ସେଥିପାଇଁ କେବେ ବି କୌଣସି ସମୟରେ ଅଲଗା କୌଣସି ଦିଗରେ ବା ଅଲଗା କୌଣସି ସ୍ଥାନରେ ଆପଣ ଜଳର ଜାଗା ରଖନ୍ତୁ ନାହିଁ। ଯେତେବେଳେ ବି ରଖୁଛନ୍ତି, ଐଶାନ୍ୟ କୋଣରେ ଏଇଭଳି ଭାବରେ ରଖନ୍ତୁ, ତେବେ ଆପଣଙ୍କ ଘରରେ ସୁଫଳ ପ୍ରାପ୍ତି ହେବ ବା ବାସ୍ତୁ ମନ୍ତ୍ର ଅନୁସାରେ ଜଳର ସ୍ଥାନ ଏହି ସ୍ଥାନରେ ରହୁଛି। ନମସ୍କାର।